ନମସ୍କାର, ମୁଁ ସୂର୍ଯ୍ୟ। କଥା ହଉଛି କରୋନାକୁ ନେଇ। ବର୍ତ୍ତମାନ ଯେଭଳି ଚାରିଆଡେ ବର୍ତ୍ତମାନ ଦୁଃଖର ମାହୋଲ ଅଛି, ଯେଭଳି ବର୍ତ୍ତମାନ ଭୟର ମାହୋଲ ଅଛି, ତା ଭିତରେ ଗୋଟେ ଖୁସି ଖବର ମୁଁ ଆପଣଙ୍କୁ ଦବାକୁ ଆସିଛି। ଆପଣଙ୍କ ମନରେ ଥିବ, ଆସନ୍ତା ମାସ ଇଏମଆଇ ଆପଣ ଯୋଉ ଦଉଛନ୍ତି, ଇନଷ୍ଟଲମେଣ୍ଟ, ମନ୍ଥଲି ଇନଷ୍ଟଲମେଣ୍ଟ ଯୋଉଟା ଦଉଛନ୍ତି, ବ୍ୟାଙ୍କ ମାନଙ୍କର ଯୋଉ ଲୋନ ଆସିଛି, ତାର କଣ ହବ? ନିଶ୍ଚିତ ଭାବେ ଆରବିଆଇ ଆଜି ଏକ ଗାଇଡଲାଇନ ଜାରି କରିଛନ୍ତି, ଯେଉଁ ଗାଇଡଲାଇନ ହିସାବରେ ବ୍ୟାଙ୍କ ମାନେ 3 ମାସର ଇଏମଆଇ ଆପଣମାନଙ୍କୁ ଛାଡ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଆରବିଆଇ ନିର୍ଦ୍ଦେଶ ଦେଇଛନ୍ତି ବ୍ୟାଙ୍କକୁ। ଏବଂ ଖୁସିର କଥା ହେଲା, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, state ବ୍ୟାଙ୍କରେ ଯଦି ଆପଣଙ୍କର କୌଣସି ଇଏମଆଇ ଚାଲୁଛି, ଇନଷ୍ଟଲମେଣ୍ଟ ଚାଲୁଛି, ତାହେଲେ ଷ୍ଟେଟ ବ୍ୟାଙ୍କ ଆପଣଙ୍କୁ ଫ୍ରି କରିଦେଇଛି। 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଦବାକୁ ପଡିବ ନାହିଁ। ଇଏମଆଇ ଘୁଞ୍ଚା ଯାଇଛି ଆଗକୁ। କିନ୍ତୁ ଅନ୍ୟ ବ୍ୟାଙ୍କ ମାନେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇ ନାହାନ୍ତି। ସେମାନେ କଣ କରିବେ? ଆଶା କରୁଛି ସେମାନେ ମଧ୍ୟ ସେଇ ନିଷ୍ପତ୍ତି ନେବେ ଯେ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଇଏମଆଇ ଦବାକୁ ପଡିବ ନାହିଁ। ଏଇଠି ଆଉ ଗୋଟେ କଥା ଆସୁଛି। ଯଦି ଏବେ 3 ମାସ ଆପଣ ଇଏମଆଇ ଦେବେ ନାହିଁ, ତେବେ ଚତୁର୍ଥ ମାସରେ କଣ ଇଏମଆଇ ଅଧିକା ହବ କି? ନା, ଇଏମଆଇ ଅଧିକା ହବ ନାହିଁ। ବ୍ୟାଙ୍କ ମଧ୍ୟ ତାକୁ ଡିସିସନ ନବ। ଯଦି ଆପଣଙ୍କର ଇଏମଆଇ ଧରନ୍ତୁ 7,000 ଅଛି, ହୁଏତ ତାକୁ ବଢେଇ ସେମାନେ 8,000 କରିପାରନ୍ତି, କିମ୍ବା ତାକୁ ଏକକାଳୀନ ସେଟଲମେଣ୍ଟ ଯୋଉ ହୁଏ, 6ରୁ 9 ମାସ ଭିତରେ ଆପଣ ସେଟାକୁ ଦେଇ ବି ପାରିବେ। ସେଇଟା ଆଗକୁ ଡିସିସନ ନିଆଯିବ କଣ ହବ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ରେ ଯୋଉମାନଙ୍କର ଇଏମଆଇ ଚାଲୁଛି, 3 ମାସ ପର୍ଯ୍ୟନ୍ତ ଆପଣ ଆଶ୍ୱସ୍ତ। 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଇଏମଆଇ ଦବାକୁ ପଡିବ ନାହିଁ। ଆଉ ଗୋଟେ କଥା, ଆପଣଙ୍କୁ ଏଥିପାଇଁ ଆପ୍ଲାଏ କରିବାକୁ ପଡିବ ନାହିଁ। ବ୍ୟାଙ୍କକୁ ଯିବାର ଆବଶ୍ୟକତା ନାହିଁ କି ଆପଣ କୌଣସି ଫର୍ମ ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ଅଟୋମେଟିକ ସେଇଟା ହେଇଯିବ। ଏବଂ ଅନ୍ୟ ଯେତେ ସବୁ ଅର୍ଥ ଲଗାଣକାରୀ ସଂସ୍ଥା ଅଛନ୍ତି, ଯୋଉଠି ବହୁତ ଜାଗାରେ ଅଛି ହପ୍ତାକୁ ହପ୍ତା ଆପଣ ମାନେ କିସ୍ତି ଦଉଛନ୍ତି, ସେ ସବୁ ମଧ୍ୟ ବନ୍ଦ କରିବା ପାଇଁ 3 ମାସ ଆରବିଆଇ ନିର୍ଦ୍ଦେଶ ଦେଇଛି ଏବଂ ବହୁତ ଜଲ୍ଦି ୟା ଉପରେ ଡିସିସନ ଆସିବ। ଏଟା ହେଲା ଗୋଟେ ଖୁସି ଖବର। ଆଉ ଗୋଟେ କଥା କହିବି ଯେ ସରକାର ଘୋଷଣା କଲେ ଗରିବ ଲୋକମାନଙ୍କ ପାଇଁ, ସେମାନଙ୍କୁ ମାଗଣାରେ ରାସନ ମିଳିବ। ଯୋଉମାନଙ୍କର କାର୍ଡ ଅଛି, ସେମାନଙ୍କୁ ମାଗଣା ରାସନ ପାଇପାରିବେ ସେମାନେ। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ କିଛି ପଇସା ଆସିବ। ବହୁତ ଭଲ କଥା। କିନ୍ତୁ ଏମିତି କିଛି ପରିବାର ଅଛନ୍ତି ଯୋଉମାନେ ଡେଲି କାମ କଲେ ଖାଇବେ। ସେମାନଙ୍କ ପାଇଁ ବର୍ତ୍ତମାନ ନା ତାଙ୍କ ପାଖରେ କାର୍ଡ ଅଛି, ନା ତାଙ୍କ ପାଖରେ ରାସନ କାର୍ଡ ଅଛି, ନା ତାଙ୍କ ପାଖରେ କୌଣସି ଖାତା ଖତିଆନ ଅଛି। ସେମାନେ ଚଳିବେ କେମିତି? ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ ଏବଂ ଦୁଃଖଦ ପ୍ରଶ୍ନ। ତେଣୁ ଯୋଉମାନେ ଛୋଟ ଛୋଟ ଦୋକାନ କରିଥିଲେ, ଛୋଟ ଛୋଟ ଦୋକାନୀ, ସେମାନେ ଏବେ ଘର ଭଡା ଦେବାକୁ ନିହାତି ଭାବେ ଅସମର୍ଥ ହେବେ। ତେଣୁ ମୁଁ ଅନୁରୋଧ କରିବି, ସେଇ ଘର ମାଲିକ ମାନଙ୍କୁ ହାତ ଯୋଡି ଅନୁରୋଧ କରିବି, ଯଦି ସମ୍ଭବ ତାହେଲେ ଅନ୍ତତଃ 3 ମାସ ପାଇଁ ସେମାନଙ୍କୁ ଭଡା ତାଙ୍କଠୁ ଆଦାୟ କରା ନଯାଉ। 3 ମାସ ପରେ ଆପଣ ବରଂ 3 ମାସର ଭଡା ଧୀରେ ଧୀରେ ତାଙ୍କଠୁ ନେବେ। ଏଇଟା ମୋର ଗୋଟେ ଅନୁରୋଧ। ଆଉ ଯୋଉ ଘର ମାଲିକ ମାନେ ଘର ଭଡାରେ ଲଗେଇଛନ୍ତି, ଯୋଉମାନେ ରହୁଛନ୍ତି ସେଠି, 3 ମାସ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ବର୍ତ୍ତମାନ କିଛି କାମ ଧନ୍ଦା 90 ଦିନ ପର୍ଯ୍ୟନ୍ତ ରହିବ ନାହିଁ। ତେଣୁ ମୋର ସେମାନଙ୍କୁ ମଧ୍ୟ ଅନୁରୋଧ, ଘର ମାଲିକ ମାନଙ୍କୁ ମୋର ଅନୁରୋଧ, ସେମାନେ ଦୟାକରି 3 ମାସ ପର୍ଯ୍ୟନ୍ତ ଅନ୍ତତଃ ଟିକେ ଧୈର୍ଯ୍ୟ ଧରନ୍ତୁ। 3 ମାସ ପରେ ଆପଣ ଭଡାର ପଇସା ଯୋଉ ଅଛି, ଧୀରେ ଧୀରେ ଆଡଜଷ୍ଟ କରି ଆପଣ ନେବେ। ମୋର ଏଟା ଅନୁରୋଧ, ବିନମ୍ର ଅନୁରୋଧ, ଯୋଉମାନେ ଦୋକାନ ମାଲିକ ଅଛନ୍ତି, ଘର ମାଲିକ, ଦୋକାନ ଯୋଉମାନଙ୍କର ଅଛି ସେମାନଙ୍କୁ, ଏବଂ ଯୋଉମାନେ ଭଡାରେ ଘର ଲଗେଇଛନ୍ତି ସେମାନଙ୍କୁ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ ଯେ ଏଇଭଳି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ସାହାଯ୍ୟର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।